ପୁରୁଣା କୋଠା। ସମୟପୁର ନାଁରେ ଗୋଟିଏ ଗାଁ ଥିଲା। ସେଇ ଗାଁରେ 300 ବର୍ଷ ପୁରୁଣା ରାଜପୁତମାନଙ୍କର ଗୋଟିଏ କୋଠା ଥିଲା, ଯାହାକି ସେ ଗାଁରେ ପୁରୁଣା କୋଠା ହିସାବରେ ପରିଚିତ ଥିଲା। କିନ୍ତୁ ସନ୍ଧ୍ୟା ପରେ ସେ ପୁରୁଣା କୋଠା ମଧ୍ୟକୁ କେହି ଯାଇପାରୁନଥିଲେ। କୁହାଯାଏ ଯେ ସେ କୋଠା ପରିସର ମଧ୍ୟରେ ରାଧାକୃଷ୍ଣଙ୍କର ଯେଉଁ ମନ୍ଦିର ଅଛି, ସେଠାରେ ଆଜି ଯାଏ ମଧ୍ୟ ସନ୍ଧ୍ୟାବେଳେ ଆଳତୀ ହୁଏ। ଆଉ ଯେକୌଣସି ବାହାର ଲୋକ ସେ ଆଳତୀକୁ ଦର୍ଶନ କରେ, ସେ ଆଉ ଜୀବନ୍ତ ଅବସ୍ଥାରେ ଫେରେ ନାହିଁ। ଏହି ପୁରୁଣା କୋଠାଟି ମହେନ୍ଦ୍ରର ପୂର୍ବପୁରୁଷମାନଙ୍କର ଥିଲା। ମହେନ୍ଦ୍ରର ଘରେ ସେ ପୁରୁଣା କୋଠାର ବହୁତ ସାରା ଚିତ୍ର ଆଉ ତାର କାଗଜପତ୍ର ରହିଥିଲା। ଦିନେ ମହେନ୍ଦ୍ର ତା ବାପା ମାଙ୍କ ଆଗରେ ସେ ପୁରୁଣା କୋଠାକୁ ଦେଖିବାକୁ ଜିଦ୍ ଧରି ବସିଲା, କିନ୍ତୁ ତା ବାପା ମା ତାକୁ ଦେଖେଇବାକୁ ମନା କରିଦେଲେ। ଏହାପରେ ମହେନ୍ଦ୍ର ଚିନ୍ତା କଲା, ସେମିତିରେ ତ ବାପା ମା ମତେ ସେ ପୁରୁଣା କୋଠାକୁ ଦେଖେଇ ଦଉନାହାନ୍ତି, ମତେ ନିଜେ ହିଁ କୌଣସି ବାହାନା କରି ସେଠାକୁ ଯିବାକୁ ପଡିବ। ଆଉ ତା ପରଦିନ ମହେନ୍ଦ୍ର କହିଲା, ବାପା ମା ମୋ ସାଙ୍ଗମାନେ କିଛି ଦିନ ପାଇଁ ପିକନିକ୍ ଯିବାକୁ ଚାହୁଁଛନ୍ତି, ମୁଁ କଣ ସେମାନଙ୍କ ସହିତ ଯାଇପାରିବି? ସେମିତିରେ ବି ଏବେ ମୋ ଛୁଟି ଚାଲିଛି। ଏହା ଶୁଣି ମା କହିଲେ, ଠିକ ଅଛି ଯା, କିନ୍ତୁ ଶୀଘ୍ର ଫେରି ଆସିବୁ। ହଁ ନିଶ୍ଚିନ୍ତ। ଏହାପରେ ମହେନ୍ଦ୍ର ଆଉ ତାର 4 ଜଣ ସାଙ୍ଗ ସେ ପୁରୁଣା କୋଠାକୁ ଗଲେ। ସେମାନଙ୍କୁ ସେଠାରେ ପହଞ୍ଚିଲା ବେଳକୁ ରାତି ହୋଇଗଲା। ସେମାନେ ଯେମିତି ସେ କୋଠା ମଧ୍ୟକୁ ପହଞ୍ଚିଛନ୍ତି, ସେମାନଙ୍କୁ ଚାରିଆଡୁ ଆଲୋକ ଦେଖାଗଲା। ଏହାପରେ ମହେନ୍ଦ୍ରର ସାଙ୍ଗମାନେ ମହେନ୍ଦ୍ରକୁ କହିଲେ, ଆରେ ସାଙ୍ଗ, ଏ କୋଠାକୁ ଦେଖି କେହି ବି କହିବ ନାହିଁ ଯେ ଏହା 300 ବର୍ଷ ପୁରୁଣା ବୋଲି। ତାପରେ ସେମାନେ ସେ କୋଠା ଭିତରକୁ ଗୋଟିଏ କୋଠରୀ ମଧ୍ୟକୁ ଗଲେ। ସେତେବେଳେ ସେମାନଙ୍କୁ ଅଦ୍ଭୁତ ଶବ୍ଦ ସବୁ ଶୁଣାଗଲା, ଯେମିତିକି ସେମାନଙ୍କ ଉପରେ କେହି ଜଣେ ହସୁଅଛି। ଆରେ ସାଙ୍ଗ, ମତେ କାହାର ହସିବାର ଶବ୍ଦ ଶୁଭାଯାଉଛି। ଆରେ ହଁ ରେ, ମତେ ବି ଶୁଣାଗଲା। ମହେନ୍ଦ୍ର, ଚାଲ ଏଠୁ ପଳେଇବା, ଏଠାରେ ଆଉ ବେଶୀ ସମୟ ରହିବା ଠିକ ନୁହେଁ ରେ। ଆରେ ନା ରେ, ମୁଁ ତ ଏଠି ରହିବି। ମୋ ଭାଇରେ, ତତେ ରହିବାର ଅଛି ଯଦି ରହ, ଆମେ ତ ଚାଲିଲୁ ଏଠୁ। ଏତିକି କହି ସମସ୍ତେ ମହେନ୍ଦ୍ରକୁ ଛାଡ଼ି ସେଠାରୁ ଚାଲିଗଲେ। ତାପରେ ମହେନ୍ଦ୍ର ଏପଟ ସେପଟ ହୋଇ ସବୁଆଡ଼େ ବୁଲିଲା, ଆଉ ତାକୁ ଜଣାପଡ଼ିଲାନି କେତେବେଳେ ତା ଆଖିକୁ ନିଦ ଆସିଗଲା। ଯେମିତି ସେ ସକାଳୁ ଉଠିଲା, ଦେଖିବାକୁ ପାଇଲା ସେ ପୁରୁଣା କୋଠାଟି ତ ଗୋଟିଏ ଭଙ୍ଗା କୋଠାରେ ପରିଣତ ହୋଇଯାଇଛି। ମହେନ୍ଦ୍ର ଏହା ଦେଖି ଚିନ୍ତା କରିବାକୁ ଲାଗିଲା, ଆରେ ଏ କଣ, କାଲି ରାତିରେ ତ ଏ ବହୁତ ସୁନ୍ଦର କୋଠାଟିଏ ଥିଲା। ତାପରେ ମହେନ୍ଦ୍ର ବୁଲାବୁଲି କରି ଗାଁକୁ ଚାଲିଗଲା, ଆଉ ବହୁତ ସାରା ଫଟୋ ଉଠେଇଲା। ସନ୍ଧ୍ୟାବେଳେ ସେ ପୁଣି ସେ ପୁରୁଣା କୋଠାକୁ ପହଞ୍ଚିଗଲା। ଏବେ ସେଠାରେ ତାକୁ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଦେଖାଗଲା। ମହେନ୍ଦ୍ର ତା ପାଖକୁ ଗଲା ଆଉ ପଚାରିଲା, ଜେଜେମା ଆପଣ କିଏ, ଆଉ ଏଠାରେ କଣ କରୁଛନ୍ତି? ଆରେ ପୁଅ, ଜେଜେମା ଡାକୁଛୁ ଆଉ ପଚାରୁଛୁ ମୁଁ କିଏ? ମୁଁ ବହୁତ ବର୍ଷ ହେଲା ଏ କୋଠାର ଦେଖାଶୁଣା କରୁଛି, ଆଉ ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ। ମହେନ୍ଦ୍ରକୁ ଏସବୁ ବହୁତ ଅଦ୍ଭୁତ ଲାଗିଲା। ତାପରେ ମହେନ୍ଦ୍ର ମନେ ମନେ ଚିନ୍ତା କଲା, ଠିକ ଅଛି, ଦେଖିବା ଆଗକୁ କଣ ହଉଛି। ତାପରେ ବୁଢ଼ୀ ସ୍ତ୍ରୀ ଲୋକଟି କହିଲା, ପୁଅ ଆସେ, ମୁଁ ତତେ ତୋ କୋଠରୀ ଦେଖେଇ ଦଉଛି, ଆଉ ତତେ ଖାଇବା ଖୁଆଇ ଦଉଛି। ତାପରେ ସେ ପୁରୁଣା କୋଠାଟି ପୁଣି ନୂଆ ହୋଇଗଲା। ଜେଜେମା ମତେ ଗୋଟେ କଥା କୁହନ୍ତୁ, ଏ କୋଠାଟି ସକାଳେ ଭଙ୍ଗାରୁଜା ଆଉ ରାତିରେ ଏତେ ସୁନ୍ଦର କେମିତି ହୋଇଯାଉଛି? ଆଉ ମୋ ବାପା ମା ମଧ୍ୟ କୁହନ୍ତି ଏ କୋଠାରୁ କେହି ଜୀବନ୍ତ ଅବସ୍ଥାରେ ଫେରିପାରନ୍ତି ନାହିଁ, କିନ୍ତୁ ମତେ ତ କାହିଁ ସେମିତି କିଛି ହେଲାନି। ଆରେ ପୁଅ ମହେନ୍ଦ୍ର, ମୁଁ ତତେ ଗୋଟେ କଥା କହୁଛି, ଏ କୋଠାର ସବୁ ରହସ୍ୟ, କିନ୍ତୁ ତୁ ଡରିବୁନୁ ତ? ନା। ତାପରେ ଜେଜେମା କହିଲେ, ମତେ ମରିବାର 100 ବର୍ଷ ଉପରକୁ ହୋଇଗଲାଣି, ମୁଁ ତୋର ଜେଜେମା, କିନ୍ତୁ ତୁ ଏ ସଂସାରରେ ଦ୍ୱିତୀୟ ଜନ୍ମ ନେଇଛୁ, କିନ୍ତୁ ମୋର ଅତୃପ୍ତ ଆତ୍ମା ଏଇଠାରେ ଏବେ ମଧ୍ୟ ବୁଲୁଅଛି, ମୁଁ ହିଁ ତତେ ଏଠାକୁ ଡାକିଛି, ମୋ ସହିତ ଆସେ। ଏ ଘରର କାନ୍ଥ ମଧ୍ୟରେ ଗୋଟିଏ କଳସ ଅଛି ଯେଉଁଥିରେ ମୋର ଅସ୍ଥି ଅଛି, ତୁ ତାକୁ ବିଧିପୂର୍ବକ ଗଙ୍ଗା ନଦୀରେ ବିସର୍ଜନ କରିଦେବୁ, ଆଉ ଏଠାକୁ ଆସି ଗୋଟିଏ ସନ୍ଧ୍ୟା ଆଳତୀ କରିବୁ, ତାପରେ ଯାଇ ଏ କୋଠା ଏସବୁ ବିକଟାଳ ଅଟ୍ଟହାସ୍ୟ ଆଉ ବହୁତ ସାରା ଆତ୍ମା ଠାରୁ ମୁକ୍ତ ହୋଇଯିବ। ଏହା ଶୁଣି ମହେନ୍ଦ୍ର ଟିକେ ଛାନିଆ ହୋଇଗଲା, ପୁଅ ତୁ ଜମାରୁ ଡର ନା, ମୁଁ ଯାହା କହୁଛି ସେଇଆ କର। ଠିକ ଅଛି ଜେଜେମା। ତାପରେ ମହେନ୍ଦ୍ର ଠିକ ସେମିତି କଲା ଯେମିତିକି ତାକୁ ଜେଜେମା ବତେଇଥିଲେ। ବିସର୍ଜନ କରିବା ପରେ ସେ ସେଠାକୁ ଯାଇ ସନ୍ଧ୍ୟା ଆଳତୀ କଲା। ତାପରେ ସେ କୋଠାଟି ପୁଣି ପୁରୁଣା କୋଠାରେ ପରିଣତ ହୋଇଗଲା।
ଏହାପରେ ମହେନ୍ଦ୍ର ଘରକୁ ଫେରି ଆସିଲା ଆଉ ତା ବାପା ମାଙ୍କ ଆଗରେ ସବୁ ଘଟଣା ବର୍ଣ୍ଣନା କଲା। ଏହା ଶୁଣି ବାପା କହିଲେ, ହଁ ମହେନ୍ଦ୍ର, ଏ ସବୁ ସତ କଥା, କିନ୍ତୁ ଆମେ ଡରୁଥିଲୁ ତତେ ଯେମିତି କିଛି ନ ହେଇଯାଉ, ଆଉ ଖାସ୍ ସେଇଥିପାଇଁ ଆମେ ତତେ ସେଠାକୁ ଯିବାକୁ ମନା କରିଥିଲୁ। ବାପା, ଏବେ ସେଠାରେ ସେମିତି କିଛି ମଧ୍ୟ ନାହିଁ। ତାପରେ ସେ ଆଉ ତା ବାପା ମା ସେଠାକୁ ସବୁ ବର୍ଷ ବୁଲିବାକୁ ଯାଆନ୍ତି।